କାନ୍ଧରେ କୋକେଇ ଭାର ଏବଂ କୋକେଇ ପଛରେ ସାହି ପଡ଼ିଶା, ବନ୍ଧୁବାନ୍ଧବ, ଆତ୍ମୀୟ ସ୍ୱଜନ ସମସ୍ତେ ଅଛନ୍ତି। ରାମ ନାମ ସତ୍ୟ ହେ, ହରେ ନାମ ସତ୍ୟ ହେ ଶବ୍ଦରେ ପୁରା ଅଞ୍ଚଳ କମ୍ପିତ ହୋଇ ଉଠୁଛି। କିନ୍ତୁ ପ୍ରକୃତ କଥା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ, କାରଣ ବିନା ଶବରେ ଯାଉଛି କୋକେଇ। ଏକଥା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିଲେ ବି ସତ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ସହର ନିକଟ ନରିପୁର ଗ୍ରାମରେ। ହଁ ଆଜ୍ଞା, ନରିପୁର ଗ୍ରାମର ଅବସରପ୍ରାପ୍ତ ସରକାରୀ କର୍ମଚାରୀ ଗଗନ ଦାସଙ୍କ ବାପା ବିଦ୍ୟାଧର ଦାସ 2004 ମସିହାରେ ନିଖୋଜ ହୋଇଯାଇଥିଲେ। ଘର ଲୋକ ଅନେକ ଖୋଜାଖୋଜି କରିବା ପରେ ନିରାଶ ହୋଇ ଶେଷରେ ତାଙ୍କ ପୁଅ ଗଗନ ଦାସ ସ୍ଥାନୀୟ ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ହେଲେ 20 ବର୍ଷ ବିତି ଯାଇଥିବା ବେଳେ ଆଜି ଯାଏଁ ଗଗନ ତାଙ୍କ ବାପାଙ୍କର କୌଣସି ସନ୍ଧାନ ପାଇପାରି ନାହାନ୍ତି। ଏପଟେ ସ୍ୱାମୀଙ୍କ ଫେରିବା ବାଟକୁ ଚାହିଁ ଚାହିଁ ଆଖି ବୁଜିଦେଲେ ଗଗନଙ୍କ ମା। ଆଜିକା ଦୁନିଆରେ ପୁଅ ଯେତେବେଳେ ବାପା ମାଆର ଶତ୍ରୁ ହୋଇଯାଉଛି, ବାପା ମାଆଙ୍କୁ ଭୁଲି ଯାଉଛି, ଏଭଳି ପରିସ୍ଥିତିରେ ପୁଅର ବାପା ପ୍ରତି ଭଲ ପାଇବା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। କାରଣ ଏତେ ବର୍ଷ ବିତିବା ପରେ ମଧ୍ୟ ବିଦ୍ୟାଧର ଘରକୁ ନ ଫେରିବାରୁ ତାଙ୍କର ନିଶ୍ଚୟ ମୃତ୍ୟୁ ହୋଇଯାଇଛି ମନରେ ଭାବିବା ସହ ବାପାର ମଲାକର୍ମ ପାଳିବା ପାଇଁ ପୁଅ ଗଗନର ବହୁତ ଇଚ୍ଛା ଥିଲା। ତେଣୁ ଯାଜପୁର ବିରଜା ପଣ୍ଡିତଙ୍କ ସହ ପରାମର୍ଶ କରିବା ପରେ ତାଙ୍କ ନିର୍ଦ୍ଦେଶ କ୍ରମେ ଶେଷରେ ହିନ୍ଦୁ ରୀତିନୀତି ଅନୁଯାୟୀ ବାପାଙ୍କ ଏମିତି ନିଆରା ମଲାକର୍ମ କରିଛନ୍ତି ପୁଅ ଗଗନ ଦାସ। ଘର ଆଗରେ କୋକେଇ ବାନ୍ଧି କୋକେଇରେ ବାପାଙ୍କ ଫଟୋକୁ ରଖି ସମସ୍ତ ରୀତିନୀତି ଅନୁସାରେ ଗାଁ ଦାଣ୍ଡ ପରିକ୍ରମା କରି ଶେଷରେ ଭଦ୍ରକ ଗାନ୍ଧୀ ପଡ଼ିଆ ନିକଟରେ ଶ୍ମଶାନରେ ଶବଦାହ କରିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଆମ ଶ୍ୱଶୁର ଜଣେ ଥିଲେ, ସେ ଆଜିକି 21 ବର୍ଷ ହେଲା ପଳେଇ ଯାଇଛନ୍ତି। ମାନେ ତାଙ୍କୁ ବହୁତ ଖୋଜାଖୋଜି ପରେ ଆଉ ତାଙ୍କର କିଛି ପାଇଲୁନି। ତାପରେ ହିନ୍ଦୁ ଶାସ୍ତ୍ର ଅନୁସାରେ ଆମେ ସେଇଟା ନ କଲେ ମନଟା, ଆତ୍ମାଟା ବୁଝୁନି। ଆତ୍ମାଟା ତାଙ୍କର ସଦ୍ଗତି ପାଇଁ ଆମେ ତାଙ୍କର ଗୋଟେ କରୁଛୁ କ୍ରିୟାକର୍ମ କରିକି, ବନ୍ଧୁବାନ୍ଧବଙ୍କୁ ନେଇକି ଶୁଦ୍ଧି କ୍ରିୟା କରିବୁ। ଆଉ ବାପାଙ୍କର କୋକେଇ ବନ୍ଧା ହେଉଛି ଏଇଥିପାଇଁ ଯେ 2004 ମସିହାରୁ ବାପା ନିଖୋଜ ଥିଲେ। ଆମେ ବହୁତ ଅକ୍ଳାନ୍ତ ପରିଶ୍ରମ କରି ଖୋଜି ଖୋଜି ମା 13 ମସିହାରେ ଚାଲିଗଲେ। ମା ମଧ୍ୟ ଝୁରି ଝୁରି ଚାଲିଗଲା ପରେ ଆମେ ବାଧ୍ୟ ହୋଇ, ଯେତେବେଳେ ମା ଚାଲିଗଲେ, ସେତେବେଳକୁ ମା ମାନେ ବାପାଙ୍କ ଶ୍ରାଦ୍ଧ କାମଟା କରିବା ଏକାଠି ସମ୍ଭବ ନଥିଲା, ଯେହେତୁ 8 ବର୍ଷ ହେଇଥିଲା। ତେଣୁ ବାଧ୍ୟ ହୋଇ ଆମେ 20 ବର୍ଷ ପରେ ମହାପଣ୍ଡିତ ବିରଜା ଠାକୁରଙ୍କ ପାଖରୁ ଯାଇ ତା ନିର୍ଦ୍ଦେଶ ଆଣିବା ପରେ ଆମର ଏଇ ଶୁଦ୍ଧିକ୍ରିୟା କାର୍ଯ୍ୟକ୍ରମ କରିବୁ। ସିଏ ତାଙ୍କର ଯେଉଁ ନିର୍ଦ୍ଦେଶ ମୁତାବକ ପଳାଶ ପତ୍ର 357 ଖଣ୍ଡରେ କୋକେଇ ବନ୍ଧାଯିବ ଏବଂ ହିନ୍ଦୁ ଶାସ୍ତ୍ର ଅନୁସାରେ ଯେଭଳି ପାଳନ କରିବା କଥା, ସେଇଭଳି ପାଳନ କରାଯିବ ବୋଲି ନିର୍ଦ୍ଦେଶ ଦେଇଥିବାରୁ ଆଜି ଆମେ କାର୍ଯ୍ୟକ୍ରମ କରୁଛୁ। ସମସ୍ତ ଭାଇ, ବନ୍ଧୁ, କୁଟୁମ୍ବ ଏବଂ ମୋର ଗ୍ରାମବାସୀମାନେ ଯାହା, ସେମାନେ ସମସ୍ତେ ଆସି ଏଠାରେ ଉପସ୍ଥିତ ଅଛନ୍ତି। ଏ କାର୍ଯ୍ୟକ୍ରମ ସୁଚାରୁ ରୂପେ କରିବୁ ବୋଲି ଆଶା ରଖିଛୁ।